ରିହର୍ସଲ ଚାଲୁଅଛି। ହେଲିପ୍ୟାଡ୍ର ସିକ୍ୟୁରିଟି ଆରେଞ୍ଜମେଣ୍ଟସ୍, ମନ୍ଦିରର ଏଣ୍ଟାୟାର୍ ସିକ୍ୟୁରିଟି ଆରେଞ୍ଜମେଣ୍ଟସ୍, ମନ୍ଦିର ଭିତରେ ମନ୍ଦିରର ପେରିମିଟର ଷ୍ଟ୍ରଙ୍ଗ ସିକ୍ୟୁରିଟି ଡିପ୍ଲୟମେଣ୍ଟ କରାହେଇଛି। ତା ଛଡ଼ା ରୁଟ୍ ଲାଇନିଂରେ ଆଉ ବିଭିନ୍ନ ସମ୍ବେଦନଶୀଳ ଜାଗାରେ ମଧ୍ୟ ଆମର ସିକ୍ୟୁରିଟି ଆରେଞ୍ଜମେଣ୍ଟସ୍ କରାହେଇଛି। ଏହା ଛଡ଼ା କୋଣାର୍କରେ ମଧ୍ୟ ସିମିଲର ଆରେଞ୍ଜମେଣ୍ଟ କରାହେଇଛି, ଯେଉଁଠି ପ୍ରେସିଡେଣ୍ଟର ଭିଜିଟ୍ ଜଗନ୍ନାଥ ଟେମ୍ପଲ୍ ପରେ ପରେ ହେବ। ଟୋଟାଲ 40 ପ୍ଲାଟୁନ୍ ଫୋର୍ସ ଆଉ 250 ଅଫିସର୍ସ ଏଇ ଏଣ୍ଟାୟାର ଆରେଞ୍ଜମେଣ୍ଟରେ ବିଭିନ୍ନ ଜାଗାରେ ଡିପ୍ଲୟ ରହିବେ। ପ୍ରତ୍ୟେକ ଲୋକେସନ୍ର ସୁପରଭିଜନ ଏସ୍ପି ରାଙ୍କର ଅଫିସରକୁ ଦିଆହେଇଛି, ଆଉ DIG ସେଣ୍ଟ୍ରାଲ ରେଞ୍ଜ ପ୍ଲସ୍ ମୁଁ ମଧ୍ୟ ଏଟାକୁ ସୁପରଭାଇଜ୍ କରୁଅଛି। ସବୁ ଆରେଞ୍ଜମେଣ୍ଟ ପ୍ରପର୍ ଅଛି। କାଲି ରଫଲି ଏଇ ଟାଇମ୍ରେ ପ୍ରେସିଡେଣ୍ଟର ଅରାଇଭାଲ୍ ହେବ, ଆଉ ତାପରେ ଗୋଟେ ଜଗନ୍ନାଥ ମନ୍ଦିରର ଭିଜିଟ୍, ତାପରେ କୋଣାର୍କ ମନ୍ଦିରର ଭିଜିଟ୍, ଆଉ ତାପରେ ହଲ୍ଟ ହେବ ଯାତ୍ରୀ ନିବାସରେ ଅଳ୍ପ। ସାର୍ ଗୋଟେ ଜିନିଷ, ସର୍କିଟ୍ ହାଉସ୍ରେ ରହଣ ରହିଛି, ସର୍କିଟ୍ ହାଉସ୍ କେତେ ସେଫ୍ ହାଉସ୍ ଭାବରେ ସେଇଟା ରଖାହେଇଛି? ଆଇଡେଣ୍ଟିଫାଇ କରିକି ପ୍ରତ୍ୟେକ ଲୋକେସନ୍ରେ ସେଫ୍ ହାଉସ୍ର ଆରେଞ୍ଜମେଣ୍ଟ କରାହେଇଛି ଫ୍ରମ୍ ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁ। ସୋ ସେ ଅନୁସାରେ ଅଲ୍ ଦିଜ୍ ଆରେଞ୍ଜମେଣ୍ଟ ହାଉ ବି।